ଚାଲନ୍ତୁ ଆଜି ବନେଇବା ଭେଜ୍ ପଲାଉ। ପ୍ରଥମେ ଚାଉଳକୁ ନେଇ କିଛି ସମୟ ପାଇଁ ବତୁରେଇ ରଖିଦେବା। ତାପରେ ପିଆଜ ଓ ଧନିଆ ପତ୍ରକୁ କାଟିଦେବା। ଏପଟେ କଢ଼େଇ ବସେଇ ଘିଅ ଗରମ ହେଲା ପରେ କାଜୁ ଓ କିସମିସକୁ ଅଳ୍ପ ଭାଜିଦେବା। ତାପରେ ସେଥିରେ ଡାଲଚିନି, ତେଜପତ୍ର, ଜିରା, ପାନମଧୁରୀ, ଅଳେଇଚ ଓ ପିଆଜ ପକାଇ ଅଳ୍ପ ଭାଜିବା। ତାପରେ ବତୁରେଇ ରଖିଥିବା ଚାଉଳ ପକାଇ ଅଳ୍ପ ଭାଜିଲା ପରେ ସେଥିରେ କାଜୁ, କିସମିସ ଓ ଚେରିକୁ ପକାଇବା। ଟିକେ ସମୟ ଘାଣ୍ଟିଲା ପରେ ସେଥିରେ ପାଣି ଓ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ଦେଇ ଘୋଡ଼ାଇ ଦେବା। କିଛି ସମୟ ପରେ ରେଡ଼ି ହୋଇଯାଇଥିଲା ଭେଜ୍ ପଲାଉ। ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।